ହେଇଗଲା ଆରମ୍ଭ ହେଇଗଲା। ଏ ଲଙ୍କା ବଡ଼ ଆଉଟା ଆଣିବା ଲଙ୍କା ବଡ଼ ଅଛି ଅଛି ଏଇଟା ଆଉଟା ଆଣିବା ଥାଏ କୋଉଟା କଲର ଗରମ ମସଲା ଗରମ ମସଲା ତୁ ଭିଡ଼ିଓ କରିବୁ କର ନା ମୁଁ ଚାଲି ହେଟେ ସବୁ ଭାଇ ରେକର୍ଡିଂ ହୋଇ ଉଲ୍ଟା କଥା କଣ ଝାଡ଼ା ଯିବ ବୋଲି କହୁଛି ତ ବିଦା କରିଛି ତୁ ପାଟି ଫୋନ୍ ଗୋଟା ଇଏ ସବୁଟା ଏଇ ଟାଇମ୍ରେ ଝାଡ଼ା ଯାଇ ହେବନି ସିଏ ବାଲ୍ଟି ଖେସା କରିବେ ତୁ କାହିଁକି ମାରି କୋଉଟା କୋଉଟା କୁଆଡ଼େ ଆଇଛୁ ତୁ ଜଙ୍ଗଲ ବାଜି ଧରା ହେଇଯିବ ଖେସା ତୋର ମତଲବ କଣ କେତେ ପକିଆ କଣ ଆଉ ଟିକେ ପକା ବେଶୀ ଭଲ ନାହିଁ ନା ପକା ବାସ୍ ଦୀପକ ଭାଇ এটা সিলে মাছ দেখে মাছ ନରେନ୍ଦ୍ର ହଳଦୀ କାଇଁ ଏ ହାତ କାଟିଦେ ରେ ଆମର ଗରମ ତେଲ ପଡ଼ିଲା ଆଖି ଜଷ୍ଟ ପଡ଼ୁଛି ଜଷ୍ଟ তেল টিকে এটা পকেনি হালকা তেল টিকে এইটা পকে গোটা ଏ କି ରନ୍ଧା ବେ କର তেল গুড়া হলদি ছাইলানি ଖାଇଦିଅ ଭାତ ବାଡ଼ିବି ହଳଦୀ ହେଇଗଲା ଆଉ কোন দোকান কোন হাত ଭାତ ବାଡ଼ିବି यार देखा এটা পানি পকে ଏ ପିଆଜ ଚୁପା ଉଠା না পানি নাই মশলা লাগি সে তো ମସଲା ଲାଗି ଦେଖୁন ଟିକେ ଦହି ପକେଇବି ପକା ପକା সল্ট গে নুন গে ସଲ୍ଟ ଆଉ ପକା ହଳଦୀ ପାଉଡର ପଇଲା ପିଙ୍କୁ କହୁଛି हां को 4 ଚାମଚ ପଇଲା ବସ୍ ବସ୍ 2 କିଲୋର 4 ଚାମଚ ପକେଇବେ दही पका हाथ पड़ा पड़ी जिवे सारो ନା ଠିକ ଅଛି दही पका ଦହି ପଇଲା ତୁ ବାଡ଼ଉଛୁ କାହିଁ ସିଏ କରୁଛି करू से तू काहे को নুন টিকে পড়িব স্বাদ অনুসারে নুন টিকে পড়িব কোন সেটা কোন কোন শিকুধা 4 কিলো 2 কিলো কোন ভিডিও बड़ रसम बदल बड़ रसम 5 किलो मटर 4 किलो मटर केते पड़िବ ए लुण कोन से कहयो ଯିବ ନା ତାର ହଁ ଲେକିନ ହୋଉଛି ଯିବ ନି ଆମ କୁକିଂ ମାଷ୍ଟର ତାପରେ କଣ କରିବି ଭାଜିବ ଅଳ୍ପ ଅଳ୍ପ କବାରିଆ କବାରିଆ ହଁ ଆଳୁ ଦିଟା ହଁ ଡାକ ଡାକେ ଇଏ ଆମର ହେଲା ଆସିଷ୍ଟାଣ୍ଟ ନରେନ୍ଦ୍ର কোন আলু দিটা ଏ ମୁଁ ଦେଖା ନା ମୁଁ ଦେଖେଇବି ସିଏ ନେଇ ଛାଡ଼ିବ ଭୋଗା ଭଳିଆ ଇଏ ସବୁ तू बो का कर ए ମୁଁ देख ଦେଖା ନା ତାକୁ କହୁଛି ଦିଟା ଆଳୁ ଆଟା ମଟନ ଆଳୁ କୋନ ବାସି बल्ले जिंदा ଭଲି ଟିକେ ହାତରେ ତାକୁ ଘାଣ୍ଟି ଦିଅ ए ये शुक्ला लंका देन चाटा खंडे ଆନ୍ଦ କାଟି ଛାଡ଼ିବ ମୋ ଭୟ ଦିଟା ହେଲେ ସେତିକି କଞ୍ଚା ଲଙ୍କା ପଡ଼ିଲା 6 ପିସ୍ शुक्ला लंका ଶୁଖିଲା ଲଙ୍କା ସରି आले कोटा देखो ତାର ଆଉ ଦୀପକ ଭାଇ ମଜୁର ଆଉ ଗୋଟେ ମାନୁ ନା ବଡ଼ ବଡ଼ ନା ମଟନ ସିଝୁ ଆଳୁ ଛୋଟ ଇଏ ମଝି ମାନେ ଇଏ ଆଳୁ ଭୁଜା ଆଳୁ ମୁଁ ଭାବୁଥିଲି ଭାଜି ପକେଇବି ଭଲସେ ବହ ଟିକେ ଭିଡ଼ିଓ ହଉଛି ଡିଟାଇ କଣ ବସୁଛି ତତେ ଭିଡ଼ିଓ ନଉଛି ନେଇ ଏନେ କାଢ଼ି ଆଣି ହଁ ହଁ ଠିକ୍ ଅଛି ଲାଷ୍ଟ ହଁ କଡ଼ା ଗରମ ହେଇନି ପଡ଼ିଲା ପିଙ୍କୁ ବେଶୀ ବଡ଼ କର ନା ସେ ବଡ଼ କରି ଛାଡ଼େନି ଏଇଟା ଗୋଟେ ଭଲସେ ଛାଡ଼ିଆ ହେଲା 10 मिनट खंडे छाड़ ହଁ ପିଙ୍କୁ ତଳକୁ ଦେଇ ବେକ୍ କରି କରୁନୁ ସିଏ ଜାଣିନି ସିଏ ଇଏଟା चप्पल पके ढाल तू ଷ୍ଟାର୍ଟ ମଟନ मटन कुरुमा ପୁରୀ अरे बासना कोला हम देखे खाएगा कोला देख কোনে ବି ଆସୁନି आसुनी ठंडा है तो ठंडा ଥଣ୍ଡା है ନି ସର୍ଦି ହେଇଯିବ सर्दी है मत छिंका है तो कुछ है ही नहीं उठा
বড় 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 থালি দেন। বাস ହ୍ୱାଇଟ୍ କଲୁନି କେତେବେଳେ କାଲି ତଥାପି ଯାଉ ଜାଣିଥିଲୁ ନା ହିମାଚଳ ବୋଲି କ'ଣ ସେ ଅଛି ଯେ କାଠ ଆମର ଅଛି? ହଁ ହଉ କହୁନ ତୁ କହ ଦେଲେ ବଡ଼ି ଜଳା ଦେ କିଲୋ ବାବା ଭଲ ଗୋଡ଼ା ଏଇ ଟିକେ ଜାଳ ଭିତରେ ପୁରା ଟିକେ ବାହାରିଲାଣି। ହାତରେ ବେଲ ଦେଖିବା ଭଲ ଫଟୋ ଟିକେ